ପୋଷିବା ସହିତ ମୋର ରୋଗ ପାଇଁ ବାଲେଶ୍ୱରରୁ ଆସିଛି। ବ୍ରେନ୍ ଟ୍ୟୁମର୍ ୱିଥ୍ ହାମି ପାରାସାଇଟେସନ୍ ଆଣ୍ଡ କ୍ୟାନ୍ସର ରୋଗ। ମୁଁ ଔଷଧ ଖାଇ ବିକଳାଙ୍ଗ ହେଇଯାଇଛି। ଆଉ ଦୁଆର ଦୁଆର ବୋଲି ମାଗିକି ଖାଉଛୁ। ମୋତେ ଆପଣମାନେ ସାହାଯ୍ୟ କରନ୍ତୁ। ଦୟାଳୁ ଲୋକ, MLA, MP, ଫ୍ୟାକ୍ଟ୍ରି ମାଲିକ, ଅଫିସର ମାନଙ୍କୁ ମୁଁ ପ୍ରାର୍ଥନା କରୁଛି, ମୋତେ ଯାହା ହଉ କିଛି ମୋ ଆକାଉଣ୍ଟରେ ଜମା କରନ୍ତୁ। ଆକାଉଣ୍ଟ ନମ୍ବର VK ଆକାଉଣ୍ଟ ନମ୍ବର 5481001414x0396। IFC କୋଡ଼ BK ID 000516। ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।